ମୁଁ ବର୍ତ୍ତମାନ ଓଡ଼ିଶା ଆଉ ଛତିଶଗଡ଼ ସୀମାନ୍ତରେ ବର୍ତ୍ତମାନ ଛିଡ଼ା ହେଇଛି। ଆମେ ଯାଉଛୁ ବାବାଧାମ। ଆପଣ କହିଲେ ବିଶ୍ୱାସ କରିବେନି, ଆଉ ଯେଉଁ ଜାଗାଟିକୁ ଆମେ ଯାଉଛୁ ସେଠାରେ ବାବା ଅଛନ୍ତି। 25 ବର୍ଷ ହେଲା ନ ଖାଇ ନ ପିଇ ସେଠାରେ ଅଛନ୍ତି। ଆଉ ଏଇଟା ବିଶ୍ୱାସ ନ ଲାଗିଲେ ବି ବିଶ୍ୱାସ କରିବା ପାଇଁ ପଡ଼ିବ। ଯିବା ବାବାଧାମ, ଆଉ ବାବାଧାମରେ ଦେଖି ସାରିଲା ପରେ ଆପଣ ଜାଣିପାରିବେ ପ୍ରକୃତରେ ବାବା 25 ବର୍ଷ ହେଲା ନ ଖାଇ ଗୋଟିଏ ଜାଗାରେ ଧ୍ୟାନରେ ବସିଛନ୍ତି। ଆମେ 2-3 ବର୍ଷ ତଳେ ସେଠିକି ଆସିଥିଲୁ, ପୁଣି ଆଉ ଥରେ ଇଚ୍ଛା ହେଲା ଦେଖିବା ପାଇଁ, ଆଉ ପୁଣି ଆମେ ଯାଉଛୁ। ଚାଲନ୍ତୁ ଯିବା। आस मो पुआ धोईद से भी मुँह दे मुँहटा धोईदेल बाबा धोईदेव मुँह गल्लू हाय। लेना हो फाइनाली आम से जगह आसिक पहुँच जाइलु जो जगह को आसक चाहूँ बाबाधाम। बाबा बस आगुरी थे आसी पुणी आउ थे आम आगुरी से सर बहुत खरा होता ये आसलु देखापी ये खरार बाबा एमती बसते आज भी ये जगह सेमती बस पूराटा पूरा खोला अच्छी खरा वर्षा शीत सब बाबा एमती बस